ସୁବର୍ଣ୍ଣପୁର ବିଶିମୁଣ୍ଡା ଗାଁରେ ଚାଞ୍ଚଲ୍ୟ। ଶୋଇଥିବା ଅବସ୍ଥାରେ ରାଧାକୃଷ୍ଣ ମଠର ମଠାଧୀଶଙ୍କ ଗଳାକାଟି ହତ୍ୟା। ପୂର୍ବ ଶତ୍ରୁତା କିମ୍ବା ମଠ ସମ୍ପତ୍ତି ଲୋଭରେ ମର୍ଡର ସନ୍ଦେହ। ପୋଲିସ ସାଇଣ୍ଟିଫିକ୍ ଟିମ୍ର ଛାନ୍ବିନ୍ ଜାରି। ରାଜ୍ୟରେ 24 ଘଣ୍ଟାରେ 8,914 ପଜିଟିଭ ଚିହ୍ନଟ। ମହାମାରୀ ନେଲା ଆଉ 5 ଜୀବନ। ଖୋର୍ଦ୍ଧାରୁ ଆସିଲା ସର୍ବାଧିକ 1258 କେସ୍। ସେପଟେ ଆଜିଠୁ ଆରମ୍ଭ ହେଲା ତୃତୀୟ ପର୍ଯ୍ୟାୟ ଟିକାକରଣ। 18 ବର୍ଷରୁ ଅଧିକ ନେଲେ ଭ୍ୟାକ୍ସିନ୍। ରବିଧାନ ଅମଳ ବେଳକୁ ଦାଉ ସାଧୁଛି ଚକଡ଼ା ପୋକ, କାମ କରୁନି କୀଟନାଶକ। ପ୍ରଶାସନ କି କୃଷି ବିଭାଗକୁ ଜଣେଇଲେ ବି କେହି ଶୁଣୁନଥିବା ଅଭିଯୋଗ। ଋଣ ପରିଶୋଧ ଚିନ୍ତାରେ ବରଗଡ଼ର ଚାଷୀ, କ୍ଷତିପୂରଣ ପ୍ରଦାନ ପାଇଁ ଉଠାଇଲେ ଦାବି। ପାଣି ପାଇଁ ଡହଳ ବିକଳ କେନ୍ଦ୍ରାପଡ଼ାର ମାହାରକୁଳ ଗାଁ। ସରକାରୀ ନଳକୂପକୁ ଚେନ୍ ବାନ୍ଧି ତାଲା ପକାଇଛନ୍ତି ଦୁଇ ପରିବାର। ପାଣି ପାଇଁ ଗଲେ ମାଗୁଛନ୍ତି 10,000 ଟଙ୍କା। ଆଳି ଥାନାରେ ମାମଲା। କିଡ଼ନୀ ରୋଗରେ ଆଖି ବୁଜିଲେ ବାପା, ମା ଆଉ ଜଣଙ୍କ ହାତ ଧରିଲେ। ମାଲକାନଗିରି MV42 ଗାଁର 3 ନାବାଳକ ଭାଇଙ୍କ ସାହା ଭରସା, କେବଳ ଜେଜେ ମା। ପ୍ରଶାସନର ସହାୟତା ପାଇଁ ଦାବି।